ଖାଇଦେବେ ଆମେ କଥା ହେବା କି ଯେମିତି ଓକେ ଯେମିତି ତମେ କେବେ ଜାଣିଲ କି ତମର ଗୋଟେ ଭିଡ଼ିଓ ଭାଇରାଲ ହେଇଛି ମାନେ ଯେବେ ସମସ୍ତଙ୍କ ପାଖକୁ ଆସିଲା ନା ତା ପୂର୍ବରୁ ଜାଣିଥିଲ? ଯେବେ ସମସ୍ତଙ୍କ ପାଖକୁ ଆସିଲା ସେବେ ବି ମୋ ପାଖକୁ ଆସିଲା। ଓକେ ମାନେ ସେତେବେଳେ ମାନେ ତମକୁ କିଏ ସାଙ୍ଗ ସେୟାର କଲା ନା କେମିତି କ'ଣ ତମ ପାଖକୁ କେମିତି ଆସିଲା? ମୋ ଦିଦିକି ଟିକେ ଜୋରେ ମୋ ଦିଦିକି ଜଣେ ସାଙ୍ଗ ସେୟାର କରିଥିଲା। ମାନେ ଦିଦିଙ୍କୁ ଡାଇରେକ୍ଟ ସେୟାର ହେଇଥିଲା? ଓକେ ତ ବହୁତ କ୍ରିଟିକାଲ ସିଚୁଏସନ୍ ଥିବ ତାହେଲେ। ଦିଦିଙ୍କର ରିଆକ୍ସନ୍ ଫାର୍ଷ୍ଟ କ'ଣ ଥିଲା? ରାଗିଥିବେ ତ ବହୁତ ରାଗିଥିବେ ଆଇ ଥିଙ୍କ। ରାଗିଥିଲେ ତ ସମସ୍ତେ ରାଗିବେନି ଆଉ କ'ଣ କରିବେ? ହଁ ମାନେ ବହୁତ ରାଗିଥିବେ ଲାଇକ୍ ରାଗିଲେ ସମସ୍ତେ ରାଗିଲେ। ଏଇଟାର ମାନେ ଏଇଟା କେବେର ସିଚୁଏସନ୍ ଥିଲା ମାନେ ଯେବେ ସେ ଭିଡ଼ିଓ ବଗେରା ଯାହା ବି ହେଇଥିଲା ଏଇଟା କେବେର ସିଚୁଏସନ୍ ଥିଲା? ନଭେମ୍ବର 2024। 24 ନଭେମ୍ବରରେ। ମାନେ କେମିତି କ'ଣ ତମେ ରିଲେସନ୍ରେ ଥିଲ କେମିତି କ'ଣ ହେଇଥିଲା ଯାହା ବି ରିଲେସନ୍ କେମିତି ବିଲ୍ଡଅପ୍ ହେଇଥିଲା? ମୋ ଦେଖା ତ ହେଇଥିଲା ମାନେ ଭୁବନେଶ୍ୱରରେ ମୁଁ ବି ଥିଲି ସେ ବି ଥିଲେ। ଓକେ ଭଲ ବଣ୍ଡିଙ୍ଗ ଥିଲା ମୋ ଭିତରେ ସବୁ ଠିକ୍ ଥିଲା ଗୋଟେ ନଥାଏ ମାନେ ଥାର୍ଡ଼ ପର୍ସନ ଏଣ୍ଟ୍ରି ଥାର୍ଡ଼ ପର୍ସନ